दो महला पर घर थिला सेटे सब तार सड़ फड़ एराक सब ଶାଳ ଖମ୍ବ ଏରାକ ସବୁ ଥିଲା ସେତେବେଳେ ଯୁଗର କବାଟ ଦେହରେ। ଆମ୍ବ ଗଛ ବହୁତ ଥିଲା, କଇଁଆ ଗଛ ବହୁତ ଥିଲା, ଦେବଦାରୁ ଗଛ ପ୍ରବଳ। ଦେବଦାରୁ ତ ଥାଏ। ନଦୀ ତଳକୁ ଗୋଟେ ମାଣ୍ଡିଆ ବାରି ଥିଲା, ସବୁ ସେ ପୋଖରୁ ନେଇକି ଶଳି ତିନି ଶାଳି କରିକି ପାଣି ସବୁ ବୋହିକି ସବୁ ଲୋକ ଦିଅନ୍ତି। ନଈ ତଳକୁ ଟିକେ ଯୋଉଠି ଘର କରିକି ଦେଖିବାକୁ ଗଲି ତା ପଛପଟେ ଜାଗା ୟାକୁ ଦେଖିଛୁ। ଏ ପୁଅ କୋଉ ରାଣୀ ତୋଳିଥିଲା କହିପାରିବୁନି। ରାଣୀ ପୋଖରୀ କହନ୍ତି ସେ ସାନ ପାଟଣା ହାଡ଼ିସାହି ନଳିଆ ପାଖରେ। ପାଟଣରେ ବାଡେଇଲେ ଯିବ ନା, ସେମିତି ବାଡେଇଲେ ସେଥିରେ ଗୋଟେ ଖମ୍ବ ପୋତା ହେଇକି ଥାଏ ବାଡେଇ ଦେଇଛ। ସେ ଜାଗାରେ। ଏତକ ଦେଖିଛୁ। ଆଉ ଯୋଉ ଭାବକୁଣ୍ଡଳେଶ୍ୱର ଯୋଉ କହୁଛନ୍ତି, ଭାବକୁଣ୍ଡଳେଶ୍ୱର କ'ଣ କହୁଛି ସେତେ ଯୁଗରେ ଥିଲା। ରାମ ଯେତେବେଳେ ବନବାସ କରିଥିଲେ, କାଞ୍ଚି କାବେରୀ ଯେଉଁ କରିଥିଲେ, କାଞ୍ଚି କାବେରୀ ଯୁଦ୍ଧ ହେବାକୁ ଦକ୍ଷିଣକୁ ଯାଉଥିଲେ। ଗୌରଣୀ ଥିଲା, ଦହି ତାଠୁ ଖାଇଲେ ରାମ ଲକ୍ଷ୍ମଣ ଦି ଜଣ ଯାକ। ତାଙ୍କୁ କହିଲେ ପଇସା ମାଗିଲେ ପଇସା ଆମେ କୋଉଠୁ ଦେବୁ, ପଇସା କିଛି ଦେଇପାରିଲେ ନେବେ। ସିଏ ଗଲେ ତ ଯୁଦ୍ଧ କଲେ ଆଉ ପଦ୍ମାବତୀକି ଆଣିକି ବ୍ୟବହାର ସବୁ କଲେ। ସେତେୟା ଯୁଗରେ ରାମ ଲକ୍ଷ୍ମଣ ବନବାସ କଲେ। ସବୁଆଡ଼େ ବନ ଭ୍ରମି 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 ଆସି ଏଠେଇ ପହଞ୍ଚିଲେ। ଏଠି ଯେତେବେଳେ ପହଞ୍ଚିଲେ ତାଙ୍କର ଖାଇବା ବେଳ ଆସିକି ହେଇଗଲାଣି, ଭୋଜନ କରିବା। କ'ଣ କରିବେ? ରାମ ଲକ୍ଷ୍ମଣଙ୍କୁ ପଠେଇଲେ, ତୁମେ ଯା କୋଉଠୁ ତଣ୍ଡୁଳ ଦିଟା ଆଣିଲେ ଆମେ ଭୋଜନ କରିବା ଆଉ ଠାକୁର ପୂଜା କରିବା। ଲକ୍ଷ୍ମଣ ତ ଗଲେ ଯେ ଦୈବ ଯୋଗ କଥା, ସେ ଝାଡ଼ ଗଲେ। ଟାଇମ୍ ଆଙ୍କର ହେଇଗଲା ଆଉ ମଣେଇ ଟାଇମ୍। ଆଉ କ'ଣ କରିବେ? ପୂଜା ତ କଲେ ମଣେଇ କରିବେ। କର୍ଣ୍ଣରୁ କୁଣ୍ଡଳ କାଢ଼ିଲେ, ଭାବରେ ଭାବ କୁଣ୍ଡଳେଶ୍ୱର ସେଠେଇ ସ୍ଥାପିତ କରିଦେଇକି ଟିକେ ସମୟ ଯାଇଛି ଲକ୍ଷ୍ମଣ ଗୋଟେ ଏଡ଼ିକି ଶିଳିପା ଘିତିକିରି ଆସିଲେ। ଆସିକି ରାମ ତ ଇଆଡ଼େ କାମ ବଢ଼େଇ ସାରିଲେଣି। ଲକ୍ଷ୍ମଣଙ୍କୁ କହିଲେ ତୁମେ କିଛି ପାହୁଣ୍ଡ ଘୁଞ୍ଚିଯା ପୂର୍ବକୁ। ସେଠେଇ ତାକୁ ପାଇକି ଆଣିଥିଲେ ବୋଲି ସେଠି ସ୍ଥାପନା କଲେ। ପାଲେକୀଶ୍ୱର ତାଙ୍କ ନାଁ ଦେଲେ, ସେ ଠାକୁରଙ୍କ ନାଁ। ଯାଇଛ ସେଠିକି ଅନୁଥର ଯୋଉ ଠାକୁର ସାତ ଠାକୁର ଇଏ ଗଲେ ହେରି। ଇଏ ଠାକୁର ଯେତେବେଳେ ତାଙ୍କୁ ସେଠି ସ୍ଥାପନା କରିଦେଲେ, ଆମେ ଆଉ ଦେଖିଛୁ କ'ଣ କରୁଛୁ କହିପାରିବୁ ନାହିଁ। ସେ ଠାକୁରଙ୍କର ଦେଉଳ ମନ୍ଦିର ଖୁବ୍ କମ୍ କରିକିରି ଛାଡ଼ିଦେଲେ। ମନୀଷେ ଉଚ୍ଚା ହବ ନ ହବ ମାଙ୍କଡ଼ା ପଥର। କୂଅଟାକୁ ଖୋଳିଥିଲେ, କୂଅ ଚାରିପଟେ ପଥର ଗୋଟେ ଗୋବାରଣ କରିବେ ବୋଲି ସେଠି କରି ଥୋଇଥିଲେ, ତାକୁ ବି ଗୋବାରଣ କରିପାରିଲେ ନାହିଁ। ଏମିତି ଗଲା ହାରି କେତେ ଦିନ। ଆମେ ଆଉ ସେ ଭିତର କଥା କିଛି କହିପାରିବୁ ନା। ଯେତେବେଳେ ଯାଉ ସେ ନଟି ମାଡ଼ିଥାଏ ସେ ଠାକୁରଙ୍କ ଚାରିପଟେ, ତାଙ୍କ ଉପରେ ଏମିତି ମେଲା ହେଇକି ଥାଏ। ସେ ଶିଳିପଟା ଥାଏ। ସେ ଶିଳିପଟା ତ କେତେବେଳେ ବି କିଏ ନେଇକି ପକେଇ ଦିଅନ୍ତି ମେଲାରେ, ପୁଣି ଆଣିକି କିଏ ପକେଇଦେଲେ ପୁଣି ଆଣିକି ତାକୁ ସ୍ଥାପନା କରନ୍ତି। ଏମିତି ଗଲା ହାରି। ଇଏ ଅପର ଗଲା, ସେତେ ଗଲା, କଳି ଗଲା। ଏଇ କଳି ଯୁଗରେ ଆମର ପିତୃପିତାମାନେ ସବୁ ଆମର ମାହାଲରେ ମିଟିଂ ହେଲା। ସେପଟେ ତଣ୍ଡା ପଟେ ଚାବକ ଗଛ ଲାଗିଥିଲା, ସବୁ ମୋଟା ମୋଟା ହେଇଗଲା। ସେ ଗାଡ଼ ବି ରାଜି ହେଲା। ଆମେ ତାକୁ କହିଲେ, ଆମ ଲୋକ କହିଲେ ତୁମେ କିଛି ପଇସା ଦିଅ, ଦେଉଳଟାକୁ ଯେଉଁ ଅଧା ହେଇ ରହିଛି ତାକୁ ଆମେ ପୂରଣ କରିଦେବା। ମାହାଲ ଯେତେ ଲୋକ ଯାଉଛନ୍ତି, ମୁଁ ସମସ୍ତଙ୍କଠୁ କମ୍ ପିଲା ତ କମ୍ ବୟସ ମୋର।
ବାପ କହିଲେ ମିଛ କରିବ ମୋ ମୁଣ୍ଡରେ ବୋଳିଦେଲେ କହିଲେ ତମେ ଦାୟିତ୍ୱରେ ରହ ସେ ଯେଉଁ ପଇସା ଦେବ ମିସ୍ତ୍ରୀ କି ଦେବ ଏମିତି କରି କହିଦେଲେ କହିଦେଲେ କ'ଣ କରିବି ମୁଁ ହଁ କରିକି ସେ କାମରେ ଲାଗିଲି ମୋର ଦାଢ଼ି ଏତେ ହେଇଗଲା ଦେଉଳ